এটা হচ্ছে মোর বতক ফার্ম। মোর ইন 100টা বতক আছে। ଆଉ ଇ ବତକ ମାନେ ମୋର୍ ହିସାବରେ ଆଉ ମାସେ 2 ମାସ ଭିତରେ ଅଣ୍ଡା ଦେବାଟା ଷ୍ଟାର୍ଟ କରିବେ ନା। এটা ସବୁ ଇଣ୍ଡିଆନ୍ ରନର୍ ବ୍ରିଡ୍ ଏଇଟା। ଆଉ ଯାହାକି ଯଦି ବତକ ଅଣ୍ଡା ଦରକାର କରବା ବେଲେ ମୋର୍ ସାଙ୍ଗେ ଯୋଗାଯୋଗ କରିବେ। ମୋର୍ ନମ୍ବର ହଉଛେ 9778104887। ଆଉ ଆର ଗୋଟେ ନମ୍ବର ହଉଛେ 9937240890। ଇନେ ଆପଣକେ ଯଦି ବତକ ଅଣ୍ଡା ଦେବା ଷ୍ଟାର୍ଟ ଯଦି କରବା ବେଲେ ଡେଲି କିଛି ନାଇଁ ହେଲେ ବି ଗୋଟେ 70-80ଟା ଅଣ୍ଡା ବାହାରବା। ଯେହେତୁ ମୁଇଁ মেল রখিছে 20টা ଆଉ ফিমেল রখিছে 80টা। ଏମାନେ ବର୍ତ୍ତମାନ ମ୍ୟାଚୁରେଟ୍ ଅବସ୍ଥାକେ ପଲେଇ ଆସିଲେ ନା। ଆଉ ବୋଧେ ମାସେ 1.5 ମାସ ଭିତରେ 2 ମାସ ଭିତରେ ଏମାନେ ଅଣ୍ଡା ଦେବା ଷ୍ଟାର୍ଟ କରିଦେବେ ନା।